तो हेलो गाइस नमस्कार जय जगन्नाथ वेलकम टू अंजेश साहू ब्लॉग्स। आशा करছি ଆପଣ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଉ ଆମ ଆଡ଼େ ବହୁତ ବର୍ଷା ହେଉଛି। ଆଜି ପୁଣି ସାବିତ୍ରୀ ବ୍ରତ। ପ୍ରଥମେ ମୋର ସମସ୍ତ ସାବିତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା। ଆଉ ସକାଳୁ ସକାଳୁ ଏତେ ଯେଉଁ ବର୍ଷା ଆଉ ଛାଡ଼ିବାର ନା ନାହିଁ। ଆଉ ମୁଁ ଏବେ ଗାଧେଇବି, ଗାଧେଇ ନାହିଁ ତାର ଯିବା ପୂଜା କରତେ। 10ଟା ବେଳେ ଯିବା ଲକ୍ଷ୍ମୀନାରାୟଣ ମନ୍ଦିର। ଆଉ ଚାଲ ଦେଖିବା କିସ ହେଉଛି। ବର୍ଷା ଜମା ଛାଡ଼ୁନି, କେମିତି ଯିବା କିସ କରିବା ଦେଖିବା ଟିକେ। ଆଉ ଦେଖିପାରୁଛି ଆମର କେତିକି ବର୍ଷା ହେଉଛି। ଆମର ଏବେ ଗାଧେଇବି, ଗାଧେଇକି ସେଇଥିପାଇଁ ବର୍ଷା ପୂଜା ହେଉଛି। କେତେ ଜୋର ବର୍ଷା ହେଉଛି, କେତେ ବର୍ଷା ହେଉଛି बहुत जोर। ସୂର୍ଯ୍ୟ ଝାଡ଼ିଛି, ବର୍ଷା ହେଉଛି। ଆଉ ଏବେ ଗାଧେଇକି ଚାଲି ଆସିନି, ଏବେ ଜଷ୍ଟ ଗାଧେଇକି ଆସିନି। ଆଉ ମେଘ ବି ଟିକେ ଛାଡ଼ିଗଲାଣି। ଯିବା ଯିବା ମାନେ ସେ 10ଟା ସାଢ଼େ 10ଟା ହେଇଯାଇତେ। ଆଉ ଲେଟ୍ ହେଉଛି, ମୋ ଛୋଟିଆ ଛୁଆଟା ସିଏ ପୁଣି ଖାଇବା ପାଇଁ ଖୋଜିବ, ସେଇପାଇଁ ଲେଟ୍ ହେଉଛି। ଆଉ ପୂଜା ବି ତ ଲେଟ୍ ହିଁ କରିବା କିସ। ଦେଖି ଯିବା, ମେଘ ପୁରା ଫାଙ୍କା, ଆଉ କିଛି ନାହିଁ। ମୁଁ ଯିମି, ଆଉ ଭାଉଜ ଯିବ, ଆଉ ଆକି ବୋଉ ଯିବେନି। ହଉ ହଉ ସାଙ୍ଗମାନେ, ମୁଁ ରେଡ଼ି ହୁଏ, ତା ଗଲାବେଳେ କଥା ହେବା। ଆଉ ସାଙ୍ଗମାନେ, ମୁଁ ଏବେ ପୂଜା କରିବା ପାଇଁ ଯିବି। ଆଉ ରେଡ଼ି ହେଇଗଲିନି। ଆଉ ସ୍ୱାମୀ ଦେଇ ପଠେଇଥିଲେ, ମାନେ ଅନଲାଇନ୍ କରିଥିଲେ। ଏଇ ଶାଢ଼ୀଟା ଦେଇଥିଲେ, ଏଇ ଶାଢ଼ୀଟା ଦେଇଥିଲେ। ଆଉ ଗୋଟେ ଶାଢ଼ୀ ଦେଇଛନ୍ତି, ସେଇଟା ପୂଜା କରତେ ନେମି, ଆସିନେ ପିନ୍ଧିମି। ଆଉ ଯେଉଁ ପାର୍ସଲ ଦେଇଥିଲେ, ଯେଉଁ କହିଥିଲି ସାବିତ୍ରୀରେ ଦେଖେଇମି, ଏଇ ଚୁଡ଼ିଟା ଦେଇଥିଲେ, ସେଇଟା ପୂଜା କରିକି ଆସିନେ ପିନ୍ଧିମି। ତାପରେ ଆଉ ଗଲାବେଳେ ମୋବାଇଲ ନେବି ନା ନେବିନି କହି ହେଉନି, କାହିଁକିନା ଏପଟେ ବର୍ଷା ଉଠେଇଲାଣି ନା, ବର୍ଷା ବି ହେବ। ଆଉ ଦେଖି ମୋବାଇଲ ନେଲେ ତ ସେଠି କିଛି ଭିଡ଼ିଓ କରିମି, ସେ ନ ନେଲେ ତ କରି ହେବନି। ଆଉ ମେହେନ୍ଦି କଟେଇନି, କାରଣ ଛୋଟିଆ ଛୁଆଟା ନା, ସେ ଖାଉଛୁ ମୋ ପାଖରେ ଖାଉଛି। ପୁଣି ସେ ଟାଇମ୍ ଦେଉନି କଟେଇବା ପାଇଁ। ଆଉ ମେହେନ୍ଦି କଟେଇନି, ଦେଖି ଆସିନେ ଆଉ ଗୋଟେ ଶାଢ଼ୀ ଆପଣଙ୍କୁ ଦେଖେଇବି। ନନ୍ଦିନୀ ପଳେଇଲାଣି ନା କାହିଁକି ଆଇଟିକା ସେଇଟା ପଡ଼ିଥାଉ, ଘର ଜାଗାଟା ଆମେ କରିସାରି ପକେଇଦେବା। ଏଇଟା ମୋଟେ ଟିକେ ପାଣି ଛାଡ଼ୁ, ପଡ଼ିଥାଉ ଟିକେ ପାଣି ଛାଡ଼ୁ। ହଁ ଥାଉ ଟିକେ, ମୁଁ ନେଇ ଆସିବି। ଆମ ଆଡ଼େ ବର୍ଷା ଉଠେଇଲାଣି ନା, ବର୍ଷା ହେବ, ସେଇଥିପାଇଁ ଲୁଗାପଟା ସବୁ ଉଠେଇ ଅଣା ହେଉଛି। ଆଉ ସାବିତ୍ରୀ ଲୁକ୍ କେମିତି ଲାଗୁଛି ଆପଣଙ୍କୁ ପ୍ଲିଜ୍ କମେଣ୍ଟ କରିବେ। ବର୍ଷା ପକେଇଲାଣି ଆଉ ଥରେ, ବହୁତ ମାନେ 3 ଦିନ ଲଗାତାର ବର୍ଷା ହେଉଛି। ଯେମିତି ଇନ୍ଦ୍ର ଆମରି ଗାଁର ଟିକେ କୃପା କରିଛନ୍ତି ବୋଧେ, ଆଉ ବର୍ଷା ହେବା ପାଇଁ। ବହୁତ ବର୍ଷା। ଏବେ ଯାଉଛି, ତାଳସଜ ନାହିଁ, ତାଳସଜ ଅଛି ନାହିଁ ପଚାରେ। ଝିଅ ଘର ଆଣିଛନ୍ତି ନା ଆଣିନାହାନ୍ତି। ଝିଅ ଜଇଁ ତାଳସଜ ଆଣିଛ ନା? ଏ କୁକୁର ମତେ ଦେଖି ଭୁକୁଛି, ଜାଣିପାରୁନି ବୋଧେ। ହେଇରା ଜାଣିପାରୁନି ବୋଧେ, ମତେ ଦେଖିକି ଭୁକୁଛୁ। ମୁଁ ତ ଲିଜାପା ଯେ। ଜଇଁ ତାଳସଜ ଆଣିନ ନା? ତମେ ଯାଉଥିଲ ଆଣିତେ। ମୋ ବୋଉ ତମକୁ ପଠେଇଲା, ଯାହା ଜଇଁ ଘର ଆଣିଥିବେ। ଆଉ ତମ ବୋଉ ଗୋଟିକ ଏ ବୋଉ ଏ ଆଣି ନାହାନ୍ତି। ଏଇଠି ଆସି ପହଞ୍ଚିଗଲେ ଲକ୍ଷ୍ମୀନାରାୟଣ ମନ୍ଦିର। ମନ୍ଦିର ରହିବ ଏଇ ସାଇଡ଼୍ରେ, ଏ ସାଇଡ଼୍ରେ ମନ୍ଦିରରେ। ମାନେ ମନ୍ଦିର ଭିତରକୁ ଗଲେ ମୁଁ ଆପଣମାନଙ୍କୁ କହିବି ଆଉ କେମିତି ଠାକୁର ଅଛନ୍ତି। ଆଉ ଏଇଠି ଝିଅଙ୍କା ବସୁଛନ୍ତି, ଦେଖ ବେକ୍ କ୍ୟାମେରା ଦେଖାଉଛି। ସଂକଳ୍ପ ହେଇକି ଯାଇଛନ୍ତି। ଆଉ ତାପରେ ଆମର ହବା ଆଉ ଏମିତି ସଜ ନେଇକି ବସିଛେ। ଆଉ ଭାଉଜ ବଇଛନ୍, ଭାଉଜ
ହାଇଟା ପରେ କଲେ ହେଲା ଗୁଗୁଲ ହାଇଟା ଗୁଗୁଲ ବଇଛି ଭିଡ଼ିଓ କରୁଛି ୟୁଟ୍ୟୁବରେ ଛଡ଼ାଯିବ ମୁଁ ୟୁଟ୍ୟୁବ ଚଲାଉଛି ଏଠି ମାଉସୀ ଗଲେ ମତେ ଦେଖା ମାଉସୀ ମୋ ମାଉସୀ ବଇଛନ୍ ସେ ସାଇଡରେ ଝିଅ ବସିଛନ୍ତି ଏଠି ବୁଢ଼ୀମା ବୁଢ଼ୀମା ପୁରା ତାଜା ଏସବୁ ବସେ ଆଉ ଅଧେ ସଂକଳ୍ପ ହେଇଗଲେ ତାପରେ ଆମେ ସଂକଳ୍ପ ହେବା ଘରକୁ ଯିବା ମୋବାଇଲଟା ଆଣିନି ଭାଉଜ ମୋବାଇଲ କରୁଛି ମୋବାଇଲଟା ମେଘ ପାଇଁ ମୁଁ ରଖିଦେଇକି ଆସିଛି ନା ସେଇଥିପାଇଁ ଏଇ ଫଳ ଫଳ କାଟିକି ଏବେ ଜଷ୍ଟ ଆସିଲେ ସେ ଡଲା ବସିଛି ମୋର ଭାଉଜ ବଇଛନ୍ ଆଉ ସାଙ୍ଗମାନେ ଏବେ ପୂଜା ସାରିକି ଆସିନି ଆସିକି ଭିଡ଼ିଓ କରି ହେଲାନି ଆଉ ରାସ୍ତାରେ ଆସିକି ଭିଡ଼ିଓ କରୁଛି ଆଉ ଠିଆ ହେଇଛି ଏଇଠି ସେ ଛୁଆଟା ପାଟି କରିଛି ନା ସେଠି ଆଉ କିଛି କହି ହେଲାନି ସେଇପାଇଁ ଏଠି ଆସି ଭିଡ଼ିଓ କରୁଛି ଆଉ ଏଇ ଚୁଡ଼ିଟା ଆଣିଦେଇଥିଲେ ଆଜି ପିନ୍ଧିନି ପୂଜା କରିକି ଆସିକି ବହୁତ ଲେଟ୍ ହେଲାଣି ଛୁଆ ଖାଇବ ଆଉ ମୁଁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ହଜବେଣ୍ଡଙ୍କ ପାଇଁ ଗୋଟେ କଥା କହିବି ମୋର ସବୁବେଳେ ଦୁଇଟା ଇଚ୍ଛା ଫାର୍ଷ୍ଟ ଇଚ୍ଛା ହେଉଛି ତୁ ସବୁବେଳେ ଖୁସିରେ ରହ ଆଉ ସେକେଣ୍ଡ ଇଚ୍ଛା ହେଉଛି ତୁ ସବୁବେଳେ ମୋ ପାଖରେ ରହ ଯଦି ତୁମେ ମୋ ଭିଡ଼ିଓ ଦେଖୁଥିବ ତ ନିହାତି ରିପ୍ଲାଏ ଦେବ ଆଉ ଆଜି ବେଶୀ କିଛି କହିବିନି ଏତିକି କହି ଭିଡ଼ିଓ ଶେଷ କରୁଛି ବହୁତ ଲେଟ୍ ହେଲାଣି ମେଘ ହେଲାଣି ଛୁଆ ଖାଇବ ଆଉ ମେଘ ବି ହେଉଛି ଉଠେଇଛି ମେଘ ହବ ପୁଣି ଆଜି ଏତିକି କହି ଭିଡ଼ିଓ ରଖୁଛି ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ ରହୁଛି ନମସ୍କାର ଜୟ ଜଗନ୍ନାଥ।